ଆମ୍ବ ଗଛ, ପଣସ ଗଛ, ସଜନା ଗଛ, ନଡ଼ିଆ ଗଛ ନମ। ଆପଣମାନେ ଭାବୁଥିବେ ଠାକୁରଙ୍କୁ ନ ଡାକି ଗଛ ପତରକୁ କାହିଁକି ଡାକିଲା, କାହିଁକି ଜୁହାର ହେଲା ଗଛ ପତରକୁ। ଠାକୁରମାନେ ଆଉ ଶୁଣୁନାହାନ୍ତି। କଳିଯୁଗରେ ଠାକୁର ବାକୁର ଶୋଇପଡ଼ିଲେନି। କୋଟି କୋଟି ଜୀବଜନ୍ତୁ ଲୋକ କେତେ କାହା କଥା ଠାକୁର ଶୁଣିବେ। ଠାକୁରଙ୍କର କ'ଣ କିଛି କାମ ଧନ୍ଦା ନାହିଁ? ସେ ଖାଲି ତମକୁ ଅନେଇଛନ୍ତି ଶୁଣିବେ। ଶୁଣ, ମୁଁ ଗୋଟେ ବଢ଼ିଆ କଥାଟି ତମକୁ କହୁଛି। ମା' ମାନେ ମନ ଦେଇ ଶୁଣିବ। ଆଉ ଥରେ କହୁଛି, ମା' ମାନେ ମନ ଦେଇ ଶୁଣିବ। ପରୀକ୍ଷାରେ ପଡ଼ିପାରେ। ଥରେ ମା' ପାର୍ବତୀ ପିତା ଘର ଯାଇଛନ୍ତି। ମହାଦେବ ଏକୁଟିଆ କୈଳାସ ପର୍ବତରେ ରୋଷେଇ କରି କରି ତାଙ୍କର ଜାଡ଼ ଛାଡ଼ିଗଲାଣି। ତେଣୁ ସେ ବାହାରିଲେ ଶ୍ୱଶୁର ବାଡ଼ି ମା' ପାର୍ବତୀକୁ ଆଣିବା ପାଇଁ। ସିଧା ଯାଇ ପହଞ୍ଚିଗଲେ ଶ୍ୱଶୁର ବାଡ଼ି। ଯେମିତି ଦେଖିଦେଲେ ମା' ପାର୍ବତୀ ଠିଆ ହେଇଛନ୍ତି, ସାଙ୍ଗେ ସାଙ୍ଗେ ମହାଦେବଙ୍କ ମୁହଁରୁ ବାହାରି ପଡ଼ିଲା ଗୋଟେ ସୁନ୍ଦର ଗୀତଟେ। ଏଇ ତ ଗୋରା ମୁହଁଟି ସତେ ଗୋଲାପ ତୋଡ଼ା, ପାଦ ଗୋଡ଼ ତୋର ଗୋଟିଏ ଚାଉଳେ ଗଢ଼ା। ମା' ପାର୍ବତୀ ଗୀତ ଶୁଣି ବହୁତ ଖୁସି ହେଇଗଲେ ଏବଂ ମନେ ମନେ ସେ ଗାଇବାକୁ ଲାଗିଲେ। ତୋ ଲାଗି ମୋ ଯବାନୀ କେତେ ଯତନେ ରଖିଛି। ମୁଁ ଏକଥା କହୁନି, ଏକଥା ଲେଖା ହେଇଛି ଶିବ ପୁରାଣରେ। ମୋର ତ ସବୁବେଳେ ସେ ଠାକୁର ଭୋଗ ପୂଜା ଘଣ୍ଟି ଥାଳ ମୋର ସବୁବେଳେ 24 ଘଣ୍ଟା ହେଇଗଲେ ଦିନ ରାତି ମିଶିକିନା ମୁଁ ପୁରା 23 ଘଣ୍ଟା 59 ମିନିଟ୍ ପୁରା ଠାକୁରଙ୍କୁ ମୋର ସବୁବେଳେ ଶିବ ଶିବ ଶିବ। ମୁଁ ଡାକି ଡାକି ପ୍ରଭୁଙ୍କୁ ଦେଖା ମୁଁ ପୁରା ପାଇଯାଏ। ସେଥିପାଇଁ ମୋର ଶିବ ଭକ୍ତ, ମୁଁ ସବୁବେଳେ ଶିବଙ୍କୁ ଇଏ କରେ, କ'ଣ ଦର୍ଶନ କରେ। ମୋ ପାଟିରୁ ତ ସବୁବେଳେ ଆଉ ମହାଦେବ ବାହାରେ। ତେଣୁ ମହାଦେବଙ୍କର ଇଏ ହେଲା, ଆଶୀର୍ବାଦ ହେଲା। ତେଣୁ ସେ କହିଲେ, ଆପଣଙ୍କ ତୁଣ୍ଡରୁ କିଛି ଲୋକମାନଙ୍କୁ ଟିକେ ଶୁଣାଅ। ଆମେ କଳିଯୁଗରେ ତମେ ବି ମଣିଷ ଯେମିତି ଗୀତ ଗାଅ ମନ ଖୁସି କରି ଆଧୁନିକ, ଆମେ ବି ଠାକୁର ହେଲେ ବି ଏତେ ଆଉ ଆମକୁ ଡାକନା। ଆମେ ବି ସେମିତି ଗୋଟେ ଭଲ ଗୀତ ଗାଇଦେବୁ। ଆଉ ଗୋଟେ କଥା ଶୁଣ, ନନାଙ୍କ ପାଇଁ ଗୋଟେ ତମ ହୃଦୟରୁ ଗୋଟେ ଛୋଟିଆ ସବସ୍କ୍ରାଇବ୍ ଟିକେ କରିବ। ଯଦି ମନରେ ଦୟା ହେବ କରିବ, ନହେଲେ ନାହିଁ ଆଉ।